ଆଜି ବିଶିଷ୍ଟ ଗାନ୍ଧୀବାଦୀ, ସର୍ବୋଦୟ ନେତା, ସର୍ବଧର୍ମର ନେତା ଡକ୍ଟର ଏସ୍.ଏନ୍. ସୁବ୍ବାରାଓ ଭାଇଜୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ରକ୍ତଦାନ ଶିବିର ଆୟୋଜନ କରି ପାଳନ କରାଯାଉଛି। ଆଜି ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସ୍ତମ୍ଭକାର, ଗାନ୍ଧିଆନ ପ୍ରହ୍ଲାଦ ସିଂ ଭାଇ ଅଛନ୍ତି ଆମ ସାଙ୍ଗରେ, ମିଶନ ରକ୍ତଦାନ ମାର୍ଗଦର୍ଶକ ମଧ୍ୟ। ଭାଇ, କ'ଣ କହିବାକୁ ଚାହିଁବେ ଆଜି ଏସ୍.ଏନ୍. ସୁବ୍ବାରାଓ ଭାଇଜୀଙ୍କର ଶ୍ରାଦ୍ଧବାର୍ଷିକୀ? ଭାଇଜୀ ଗୋଟେ ବିରଳ ବ୍ୟକ୍ତିତ୍ୱ। ଆମେ ଜାଣିଛେ, ଚମ୍ବଲ ଉପତ୍ୟକାର ଭୟଙ୍କର ଦସ୍ୟୁମାନଙ୍କୁ ଯେତେବେଳେ ତିନିଟା ରାଜ୍ୟର ସରକାର, କେନ୍ଦ୍ର ସରକାରଙ୍କର ସେନାବାହିନୀ ବି ନିୟନ୍ତ୍ରଣ କରିପାରୁନଥିଲା, ସେତେବେଳେ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନ କ୍ରମେ ଭାଇଜୀ ଯାଇକରି ଚମ୍ବଲ ଭ୍ୟାଲିରେ ଡେରା ପକାଇଲେ। ତାର ପ୍ରତିଫଳନ ସ୍ୱରୂପ ଏହା ହେଲା, ସେଠି ଶତାଧିକ ଡକାୟତ ତାଙ୍କର ଡକାୟତ ବୃତ୍ତି ଛାଡ଼ିକରି ସେ ଆତ୍ମସମର୍ପଣ କଲେ। ତ ସାରା ବିଶ୍ୱ ବୁଲିକିରି ଭାଇଜୀ ଯୁବକମାନଙ୍କ ଭିତରେ ଗୋଟେ ନୂତନ ପ୍ରେରଣା ସୃଷ୍ଟି କରୁଥିଲେ। ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରିକିରି ପରବର୍ତ୍ତୀ ସମୟରେ ବିନୋବାଙ୍କର ଭୂଦାନ ଆନ୍ଦୋଳନ ଇତ୍ୟାଦି ଇତ୍ୟାଦିରେ ତାଙ୍କର ବଡ଼ ଯୋଗଦାନ ଥିଲା। ତେଣୁ ଗତ ବର୍ଷ ତାଙ୍କର ଜୟପୁରରେ ସେ କାମ କରିବା ଅବସ୍ଥାରେ ତାଙ୍କର ଦେହାନ୍ତ ହେଲା। ସେ ସାରା ବିଶ୍ୱ ବୁଲୁଥିଲେ। ତ ଆଜି ଯେତେବେଳେ ଆମେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛେ, ସେତେବେଳେ ତାକୁ ସତକୁ ସତ ଇଏ ଗୋଟେ ନିଆରା ଢଙ୍ଗରେ। ତେଣୁ ଭାଇଜୀଙ୍କ ପ୍ରତି ସମର୍ପିତ ହେଇକରି, ଭାଇଜୀ ଯେଉଁ ସେବା ପାଇଁ, ଯେଉଁ ପ୍ରେମ ପାଇଁ, ଯେଉଁ କରୁଣା ପାଇଁ, ଯେଉଁ ତ୍ୟାଗ ପାଇଁ କାମ କରୁଥିଲେ, ସେ ତାକୁ ହିଁ ମନେ ପକାଇବା ପାଇଁ ଆଜିର ଇଏ ଶିବିର ଆୟୋଜନ କରାଯାଇଛି। ଆଶା କରିବା, ଆଗାମୀ ଦିନରେ ଏ ଶିବିର ଏଇଭଳି ଭାବରେ ଅନେକ ଚାଲିବ। ମିଶନ ରକ୍ତଦାନ ଭାଇଜୀଙ୍କର କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବ। ଡକ୍ଟର ଦେବାଶିଷ ମିଶ୍ର ସାର୍ ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ ଡକ୍ଟର ଏସ୍.ଏନ୍. ସୁବ୍ବାରାଓ ଭାଇଜୀଙ୍କର ଶ୍ରାଦ୍ଧବାର୍ଷିକୀ? ଟିକେ ହାଇ ମାରୁଛି। ସୁପ୍ରଭାତ। ଆଜି ଭାଇଜୀଙ୍କର ପ୍ରଥମ ପୁଣ୍ୟତିଥି। ସେଇ ଦିବ୍ୟାତ୍ମାଙ୍କୁ ପ୍ରଥମେ ଦିବ୍ୟ ପ୍ରଣାମ। ଆଜି ପୁଣି ତାଙ୍କୁ ଏଇଭଳିଆ ଦିବ୍ୟାତ୍ମାକୁ ଆମେ କେମିତିଆ ପ୍ରଣାମ ଜଣାଇବା? ସେଇ ସେବା ମନୋଭାବ, ତାର ଯେଉଁ ପ୍ରଥମ ନିଦର୍ଶନ ହେଲା ରକ୍ତଦାନ। ସେଇଭଳିଆ ପୁଣ୍ୟ କାମରେ ସମସ୍ତେ ଆମେ ଆଜି ନିୟୋଜିତ ହେଇଛେ। ହର ଭାଇ ଆସିଛନ୍ତି ଏବଂ ସର୍ବପ୍ରଥମେ ଆମ ଗ୍ରହଣରେ ଆମ ପ୍ରହ୍ଲାଦ ଭାଇ ଅଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ବିଶିଷ୍ଟ ଗାନ୍ଧୀବାଦୀ ନେତା, ସ୍ତମ୍ଭକାର। ଏବଂ ଆସନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜନ୍ ମାନେ ଭାଇଜୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ଆମର ବହୁମୂଲ୍ୟ ରକ୍ତଦାନ କରି। 18ରୁ 65 ବର୍ଷ ହେଇଥିବ, 18ରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ହେଇଥିବ, 12.5 ଗ୍ରାମ ମଧ୍ୟ ରକ୍ତ ଥିବ ଏବଂ ଆମେ ସମସ୍ତେ ରକ୍ତଦାନ କରିପାରିବା। ଏବଂ ଏଇ ଥାଲାସେମିଆ ରୋଗୀ, ସିକଲ ସେଲ୍ ରୋଗୀ, ଆକ୍ସିଡେଣ୍ଟ, ଗାଇନିକ୍, ଡାୟାଲିସିସ୍ରେ ପଡ଼ୁଥିବା ରୋଗୀମାନଙ୍କୁ ଆମେ ଯେଉଁ ୱିଦାଉଟ୍ ଏକ୍ସଚେଞ୍ଜ, ୱିଦାଉଟ୍ ପ୍ରୋସେସିଂ କଷ୍ଟରେ ବ୍ଲଡ଼ ଦେବା ଚାଲିଛୁ, ସେ ପ୍ରୟାସ ଚାଲିଛୁ, ସେଇ ପ୍ରୟାସରେ ଆହୁରି ସାମିଲ ହେବା। ଧନ୍ୟବାଦ।